ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କୁ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଭାରତର ରାଷ୍ଟ୍ରପତିଙ୍କ ତରଫରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏବଂ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଡିଓ ସୌରଭ କଲ୍ୟାଣ ଦାସ, ଡିପିଆର୍ଓ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କ ଭଗବାନ ସିଣ୍ଡୋଲ ସ୍ଥିତ ବାସଭବନକୁ ଯାଇ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ଅଙ୍ଗବସ୍ତ୍ର, ଶାଲ ଓ ଶୁଭେଚ୍ଛା ବାର୍ତ୍ତା ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବିଶ୍ୱନାଥ ଦାସ 1918 ଜୁନ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଇଂରେଜ ଶାସନ ବିରୋଧରେ ଯେଉଁ ଗଣ ଆନ୍ଦୋଳନ ଆରମ୍ଭ କରିଥିଲେ ସେଥିରେ ସାମିଲ ହୋଇ ଜାତୀୟ ଆନ୍ଦୋଳନରେ ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ, ପ୍ରିୟନାଥ ଦେ, ବୀରକିଶୋର ଦାସ, ଗୌରୀ ଶ୍ୟାମନାୟକଙ୍କ ସହ ସାମିଲ ହୋଇ ଜଗତସିଂହପୁର ଜିଲ୍ଲା ମାଟିକୁ ଧନ୍ୟ କରିଥିଲେ। ବିଶ୍ୱନାଥ ଦାସଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ସେବା, ଦେଶଭକ୍ତି, ନୀତି, ଆଦର୍ଶ ବ୍ୟକ୍ତି ସ୍ୱାଧୀନ ଭାରତ ଗଠନର ସ୍ୱପ୍ନକୁ ସାକାର କରିଥିଲେ। ସେ କଷ୍ଟ ଆପଣମାନେ ଶୁଣିଲେ ଆଖିରେ ଲୁହ ବି ରହିବ ନାହିଁ, ଏବଂ ଗାଣ୍ଡି ଆଉଥିବା ପଇସା ଆଉଥିବା କଥାର ମାଡ଼ ବି ଅଛି ବହୁତ। ତେଣୁ ସେ ସମୟ କଥା କହିଲେ ଆଉ କ'ଣ ଲାଭ। କ୍ରାନ୍ତି ଦିବସ ଅବସରରେ ଏହି ମହାନ ବ୍ୟକ୍ତିଙ୍କ ଅବଦାନ ଜିଲ୍ଲାବାସୀଙ୍କୁ ଗୌରବ ଆଣିଦେଇଥିବାରୁ ଜିଲ୍ଲାବାସୀ ସଂଗ୍ରାମୀ ବିଶ୍ୱନାଥ ଦାସଙ୍କ ନିରାମୟ ଜୀବନ କାମନା କରିଛନ୍ତି। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।